ଘଟିଲା ଚଳିତ ବର୍ଷ ଆମେ ଯେମିତି ଦେଖୁଛେ ଆଜି ସକାଳୁ ଭାନିକ୍ର ଯେଉଁଠି ଯେଉଁ ଭୁବନେଶ୍ୱର ବିଭିନ୍ନ ବ୍ରାଞ୍ଚରେ ବର୍ତ୍ତମାନ ରେଡ୍ ଚାଲିଛି, ବର୍ତ୍ତମାନ ମୁଁ ତାଙ୍କ ଘର ପାଖରେ ଅଛି, IRC ଭିଲେଜରେ ସ୍ଥିତ ତାଙ୍କ ଆପାର୍ଟମେଣ୍ଟ ଯେଉଁଠି ସେ ରହୁଛନ୍ତି ସେଠାରେ ମଧ୍ୟ IT ରେଡ୍ କରାଯାଉଛି। ଏବଂ ତା ସହିତ ଆପଣଙ୍କୁ ସୂଚନା ମଧ୍ୟ ଦେବାକୁ ଚାହିଁବି, କେବଳ ଭାନିକ୍ ତାଙ୍କ ଘର ଏବଂ ତାଙ୍କ କୋଚିଂ ସେଣ୍ଟର ନୁହଁ, ଏହା ସହିତ ଯାଜପୁର ସ୍ଥିତ ତାଙ୍କର ଗୋଟିଏ ବାସଗୃହ ରହିଛି, ସେଠି ମଧ୍ୟ IT ରେଡ୍ ଚାଲିଛି। ଏବଂ ପାଖାପାଖି 6 ସ୍ଥାନରେ ଏକାଥରକେ ଯଦି କହିବା IT ରେଡ୍ ଚାଲିଛି। ଆପଣ ପୁରା ଭିଜୁଆଲ ଦେଖିପାରୁଥିବେ, ଯେମିତି ମୁଁ ପୂର୍ବ ବୁଲେଟିନ୍ରେ ମଧ୍ୟ ଜଣାଉଥିଲି, 10-10 ଉର୍ଦ୍ଧ୍ୱ ଟିମ୍ ଉପସ୍ଥିତ ଅଛନ୍ତି ବିଭିନ୍ନ ସ୍ଥାନରେ। ନୟାପଲ୍ଲୀ ସ୍ଥିତ ଯେଉଁ କୋଚିଂ ସେଣ୍ଟର ରହିଛି ସେଠି 10 ଉର୍ଦ୍ଧ୍ୱ ଟିମ୍ ରହିଛନ୍ତି ବା ସଦସ୍ୟ ରହିଛନ୍ତି, ଯେଉଁମାନେ କି ପଚରା ଉଚରା କରୁଛନ୍ତି, ଡକ୍ୟୁମେଣ୍ଟ ଯାଞ୍ଚ କରୁଛନ୍ତି। ଏବଂ ଭାନିକ୍ର ଯେଉଁ ସଦସ୍ୟମାନେ ଅଛନ୍ତି, ଯେଉଁ ସେଠି କାମ କରୁଥିବା ସଦସ୍ୟମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା ଚାଲିଛି, ତାଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି ଯେଉଁ ଡକ୍ୟୁମେଣ୍ଟ ଗୁଡ଼ିକ ରହିଛି ବା କିଭଳି ଭାବରେ ଟ୍ରାନ୍ଜାକ୍ସନ୍ ରହିଛି। ଏବଂ ତା ସହିତ GST ରେଟ୍ ମଧ୍ୟ କରାଯାଉଛି, ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ। ଗୋଟିଏ ପରେ ଗୋଟିଏ ITର ରେଡ୍ ଯେଉଁ ଚାଲିଛି, ଯେଉଁ ସଦସ୍ୟମାନେ ଅଛନ୍ତି, ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ଆସୁଛନ୍ତି ଏବଂ ITର ରେଡ୍ ଚାଲିଛି। ଏବଂ ଆଉ ଗୋଟେ କଥା ଆପଣଙ୍କୁ ଜଣାଇବାକୁ ଚାହେଁ, ଇଏ ହେଉଛି ତାଙ୍କ ବାସଗୃହ, ଦେଖିପାରୁଥିବେ IT ରେଡ୍ର ଯେଉଁ ସଦସ୍ୟ ବା ଅଧିକାରୀମାନେ ଅଛନ୍ତି ସେମାନେ ଆସୁଛନ୍ତି। ଏବଂ ତାଙ୍କ ବାସଗୃହ ଯାହାକି IRC ଭିଲେଜରେ ରହିଛି, ସେ ବାସଗୃହରେ ମଧ୍ୟ ବର୍ତ୍ତମାନ ITରେଡ୍ ଚାଲିଛି। ଏବଂ ଭାନିକ୍ର ଆପଣଙ୍କୁ ଜଣାଇବାକୁ ଚାହେଁ, ରାଜଧାନୀରେ ଅନେକଟି କୋଚିଂ ସେଣ୍ଟର ତାଙ୍କର ରହିଛି, ଯଦି ଶହୀଦନଗର କଥା କହିବା ଏବଂ ଆମେ ଯଦି ନୟାପଲ୍ଲୀ କଥା କହିବା, ଭୁବନେଶ୍ୱର ଅନେକଟି ସ୍ଥାନରେ ତାଙ୍କର ରହିଛି, ସେଇ ଜାଗାକୁ ଆସୁଛନ୍ତି ଏବଂ ତାଙ୍କର ଚେକିଂ ଚାଲିଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ସଦସ୍ୟମାନେ ଥିଲେ ସେ ଗାଡ଼ି ମଧ୍ୟ ଭିତରକୁ ଯାଉଛି, ଯେହେତୁ ITରେଟ୍ ଚାଲିଛି ତ ଅନେକ ଗାଡ଼ି କମିଶନର ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ପଚରା ଉଚରା ଚାଲିଛି। ଆପଣ ଯାହା ଦୃଶ୍ୟ ଦେଖିପାରୁଛନ୍ତି ସ୍କ୍ରିନ୍ ମାଧ୍ୟମରେ, ଗାଡ଼ି ରହିଛି ଏଥିରେ ଆସୁଛନ୍ତି ଏବଂ ପଚରା ଉଚରା ଚାଲିଛି। ଅନ୍ୟପଟେ କେବଳ ଯେ ଭୁବନେଶ୍ୱର ତା ନୁହେଁ, ଭୁବନେଶ୍ୱର ସମେତ ଓଡ଼ିଶାର 6 ସ୍ଥାନରେ ଯାହା ସୂଚନା ରହିଛି ବା ସୂଚନା ମିଳୁଛି, ବର୍ତ୍ତମାନ 6 ସ୍ଥାନରେ ଏକା ସାଙ୍ଗରେ ରେଡ୍ ଚାଲିଛି। ଏବଂ କେତେ ପରିମାଣର ଟଙ୍କା ଟ୍ରାନ୍ଜାକ୍ସନ୍ ହୋଇଛି, କିଭଳି ଭାବରେ GST ସେ ଠକିଛନ୍ତି, ବର୍ତ୍ତମାନ ITର ଯାହା ରହିଚି, ଯେଉଁ ଅଧିକାରୀମାନେ ଅଛନ୍ତି ଚିନ୍ମୟୀ, ଦେଖନ୍ତୁ ପୂର୍ବରୁ ବି GST ଫାଙ୍କି ଅଭିଯୋଗରେ ଚଢ଼ଉ ହୋଇଥିଲା, ଆଜି ITରେଡ୍, ବାରମ୍ବାର ଏଭଳି ଟିକସ ଫାଙ୍କି ଅଭିଯୋଗ ତାଙ୍କ ଉପରେ ଆସୁଛି, କିନ୍ତୁ ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ତାଙ୍କର ଏହି କୋଚିଂ ସେଣ୍ଟର ଜାରି ରହିଛି। ଯେତେବେଳେ GST ରେଡ୍ ହୋଇଥିଲା ସେତେବେଳେ ମଧ୍ୟ ବେଶ ଚର୍ଚ୍ଚାରେ ରହିଥିଲେ ସୁବ୍ରତ, ଏବେ ପୁଣି ଥରେ ITକଥା ଆସୁଛି, ତ ଏଭଳି ନିୟମ ଉଲ୍ଲଂଘନ ପରେ ବି ସେ ତାଙ୍କ କୋଚିଂ ସେଣ୍ଟରକୁ କେମିତି ରନ୍ କରାଉଛନ୍ତି, କାହାର ଏତେ ଛତ୍ରଛାୟା ତାଙ୍କ ଉପରେ ରହିଛି ଯେଉଁଥିପାଇଁ ସେ ଏଭଳି ଟିକସ ଫାଙ୍କି ମଧ୍ୟ ଏତେ ବଡ଼ କୋଚିଂ ସେଣ୍ଟର ଚଲାଇ ପାରିବାରେ ସକ୍ଷମ ହେଉଛନ୍ତି? ଅନିଲ ବା, ଆପଣଙ୍କୁ କହି ରଖିବାକୁ ଚାହେଁ, ଗତ ବର୍ଷ ଯେଭଳି ଭାବରେ ଆମେ ଦେଖିଥିଲେ GST ରେଡ୍ କରାଯାଇଥିଲା, ବର୍ତ୍ତମାନ ବା ଆଜି ଯାହା ଦେଖୁଛେ GST ସମେତ ITରେଡ୍ ଦୁଇଟି ଯାକ ରେଡ୍ ଚାଲିଛି ଏବଂ ଅଧିକାରୀମାନେ ମଧ୍ୟ ଅଛନ୍ତି। ଆମେ ଯେତିକି ମଧ୍ୟ ସୂଚନା ରହିଛି କି ସେ BJD ଦଳର ଜଣେ ନେତା ରହିଛନ୍ତି, ଯିଏ ସୁବ୍ରତ ଛାଟୋଇ ଯିଏ ରହିଛନ୍ତି BJD ଦଳର ଜଣେ ନେତା ରହିଛନ୍ତି, ଏବଂ ପୂର୍ବରୁ ଯେମିତି ଆମେ କହୁଥିଲେ ପୂର୍ବରୁ ମଧ୍ୟ ତାଙ୍କର ITରେଡ୍ କରାଯାଇଥିଲା, ବର୍ତ୍ତମାନ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳୁଛି। ସକାଳୁ ପୁରା ଚାଲିଛି ଇନକ୍ୱାରୀ ଚାଲିଛି ଏବଂ ତଦନ୍ତ ଚାଲିଛି, ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ କେତେ ଡକ୍ୟୁମେଣ୍ଟ ଭେରିଫିକେସନ ପରେ ଜଣାପଡ଼ିବ କେତେ କେଉଁଠୁ ଟଙ୍କା ଫାଙ୍କିଛନ୍ତି, କେଉଁଠୁ କେତେ ଟଙ୍କା ଆସିଥିଲା, କେତେ ଟ୍ରାନ୍ଜାକ୍ସନ୍ କରାଯାଇଥିଲା, ସବିଶେଷ ତଥ୍ୟ ଆମେ ପୁରା ଜାଣିପାରିବା, ପୁରା ଯଦି କହିବା ଜାଣିପାରିବା। ଏବଂ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି, ପ୍ରଥମ ପର୍ଯ୍ୟାୟରେ ଆମେ କେବଳ ଭାନିକ୍ ଇନଷ୍ଟିଚ୍ୟୁଟ୍ର ରେଡ୍ ହେଉଥିବା ଦେଖିବାକୁ ମିଳିଥିଲେ, ବର୍ତ୍ତମାନ ତାଙ୍କ ଘର ସମେତ ତାଙ୍କର ଯାଜପୁରରେ ଥିବା ଘର ଏବଂ ଓଡ଼ିଶାର ପାଖାପାଖି ଆପଣ ଯେମିତି ଜଣାଉଥିଲେ 6 ସ୍ଥାନରେ ଏକା ସାଙ୍ଗରେ ରେଡ୍ ଚାଲିଛି। ପୁରା ରେଡ୍ ପରେ ବର୍ତ୍ତମାନ ସମସ୍ତ ଅଧିକାରୀ ଭିତରେ ଅଛନ୍ତି ଏବଂ ସେମାନେ ଡକ୍ୟୁମେଣ୍ଟ ଭେରିଫିକେସନ୍ କରୁଛନ୍ତି, ଯେଉଁ ଲ୍ୟାପଟପ୍ ରହିଛି ସେ ତାକୁ ମଧ୍ୟ ଭେରିଫିକେସନ୍ କରୁଛନ୍ତି, ଏବଂ କଲ୍ ଯାହା ଯାଇଛି ବା କଲ୍ ଦେଖୁଛନ୍ତି ଏବଂ ଆକାଉଣ୍ଟରେ କେତେ ଟଙ୍କା ଟ୍ରାନ୍ଜାକ୍ସନ୍ ହୋଇଛି, କେଉଁ ସମୟରେ ଟ୍ରାନ୍ଜାକ୍ସନ୍ ହୋଇଛି, କାହାକୁ ଟ୍ରାନ୍ଜାକ୍ସନ୍ ହୋଇଛି, ଏହି ସବୁର ତଥ୍ୟ ବର୍ତ୍ତମାନ ଯଦି କହିବା ପୁରା ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ଜଣାପଡ଼ିବ ଏତେ କେତେ ଟଙ୍କା ସେ ଠକିଛନ୍ତି ବା GST କେତେ ଟଙ୍କା ଫାଙ୍କିଛନ୍ତି, ଏ ବିଷୟରେ ସବିଶେଷ ତଥ୍ୟ ଜଣାପଡ଼ିବ ଛାଡ଼ିବ। ଧନ୍ୟବାଦ ଚିନ୍ମୟୀ, ଆପଣ ନଜର ରଖିଥାନ୍ତୁ ଘଟଣା ଉପରେ, ପୁଣି ଥରେ ଫେରିବୁ ଆପଣଙ୍କ ପାଖକୁ। ତେବେ ଆୟକର ଯଦି ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି ବାଣିଜ୍ୟ କୋଚିଂ ସେଣ୍ଟର ଉପରେ, ଗତବର୍ଷ ମଧ୍ୟ GST ଫାଙ୍କି ଅଭିଯୋଗରେ ଇନଷ୍ଟିଚ୍ୟୁଟ୍ ଉପରେ ଚଢ଼ଉ କରାଯାଇଥିଲା ଏବଂ ପୁଣି ଥରେ ଏବେ ITରେଡ୍ କରାଯାଇଛି ଆୟକର ଫାଙ୍କି ଅଭିଯୋଗରେ, ତେଣୁ ବାରମ୍ବାର ଏଭଳି ପ୍ରଶ୍ନ ଉଠୁଛି ସୁବ୍ରତ ଛାଟୋଇଙ୍କୁ ନେଇ, କାରଣ ସୁବ୍ରତ ଛାଟୋଇ ଯାହା କୁହାଯାଉଛି କି ସେ ହେଉଛନ୍ତି BJDର ଜଣେ ନେତା, ତେଣୁ ଏଭଳି ତାଙ୍କ ଉପରେ ସେଥିପାଇଁ କୌଣସି ପ୍ରକାର
छूट दि जाइए कि कौन सात खुन माफ कि केमी बारंबार थे जीएसटी पुणी आउ थे आई टी एभली बारंबार टिकस फांकी कर किभली भाव में भुवनेश्वर भली राजधानी रे एभली बड़ बड़ कोचिंग सेंटर से चलेबार सक्षम होती नहीं उठी प्रश्न। जदि आपणक आम भिडियो भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।